So, hey everyone, this is Suvendu Narayan and welcome back to my channel, The Suvendu Narayan Show. I hope ଆପଣ ମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଯେମିତିକି ଆପଣମାନେ ଜାଣିଥିବେ ମୁଁ ବହୁତ ସାରା ଜୁନର ଟ୍ରାଏ କରିସାରିଛି। ମୁଭି ରିଭ୍ୟୁଜ୍ ହେଇଗଲା, ଟେକ୍ ଭିଡ଼ିଓଜ୍ ହେଇଗଲା, ଏମିତିକି ହରର ଭିଡ଼ିଓଜ୍, ମର୍ଡର ମିଷ୍ଟ୍ରିଜ୍ ବହୁତ ସାରା ଜୁନର ଟ୍ରାଏ କରିସାରିଛି। କିନ୍ତୁ ତା ଭିତରେ ଯଦି ମୋତେ ସକ୍ସେସ୍ ମିଳିଥିଲା ତ ସେଇଟା ଥିଲା ସିନେମା ରିଭ୍ୟୁଜ୍ ଆଉ ହରର ଷ୍ଟୋରିଜ୍। ସୋ ସେଥିଲାଗି ମୁଁ ଏଇ ଯୋଉ ଚ୍ୟାନେଲଟାକୁ ଆଉ ଥରେ ରିବ୍ରାଣ୍ଡ କରୁଛି ଆଉ ଏଥିରେ ମଝିରେ ମଝିରେ ମୁଁ ମର୍ଡର ମିଷ୍ଟ୍ରିଜ୍ ବି ପକଉଥିଲି ଆଉ ହରର ଷ୍ଟୋରିଜ୍ ବି ପକଉଥିଲି, କିନ୍ତୁ ଏବେ ଏଇଟା ଗୋଟେ ଡେଡିକେଟେଡ୍ ହରର ଷ୍ଟୋରିଜ୍ ଆଉ ବ୍ଲଗ୍ସ ଚ୍ୟାନେଲ ହବ। ଆଉ ଆପଣମାନଙ୍କୁ ରେଗୁଲାରଲି ହରର ଷ୍ଟୋରିଜ୍ ହେଇଗଲା, ଯେମିତିକି ହଣ୍ଟେଡ୍ ପ୍ଲେସେସ୍ ତାର ବ୍ୟାକ୍ ଷ୍ଟୋରିଜ୍ ହେଇଗଲା, ଆଉ କିଛିଟା ଏମିତିକି ହଣ୍ଟେଡ୍ ବ୍ଲଗ୍ସ ବି ଦେଖିବାକୁ ମିଳିବ। କିନ୍ତୁ ହଣ୍ଟେଡ୍ ବ୍ଲଗ୍ସ ତ ଏବେ ଆସିବନି, କାହିଁକିନା ଆପଣମାନେ ଜାଣିଥିବେ ସେ ସବୁ ରାତିରେ ସୁଟ୍ କରିବାକୁ ଲାଗି ପଡ଼ିବ ଆଉ ସେଥିଲାଗି ହାଇ କ୍ୱାଲିଟି ଇକ୍ୱିପମେଣ୍ଟସ୍ ଦରକାର, ଯୋଉଟାକି ଏବେ ଆମ ପାଖରେ ନାହିଁ। ଆମ ପାଖରେ ଯେତିକି ବି ଇକ୍ୱିପମେଣ୍ଟସ୍ ଅଛି ସେଥିରେ ଆମେ ଓନ୍ଲି ଆପଣମାନଙ୍କୁ ଭଲ ଭଲ ହଣ୍ଟେଡ୍ ଷ୍ଟୋରିଜ୍ ଆଉ ହରର ଯେମିତିକି ଯେତେ ସବୁ ରହିଲା ହଣ୍ଟେଡ୍ ପ୍ଲେସେସ୍ ତା ବ୍ୟାକ୍ ଷ୍ଟୋରିଜ୍ ଉପରେ ଆମେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦବୁ। ଆଉ ଆଶା କରେ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ପସନ୍ଦ ଆସିବ। ଆଉ ଗୋଟେ ଜିନିଷ, ମୁଁ ଓଡ଼ିଆରେ କାହିଁକି ଭିଡ଼ିଓ କଲି, ଆପଣମାନେ ଯେମିତି ଜାଣିଥିବେ ଭାଇ ମୁଁ ନିଜେ ଗୋଟେ ଓଡ଼ିଆ ଆଉ ଆଜ୍ ଏ ଓଡ଼ିଆ ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେ। ଆଉ ଓଡ଼ିଆରେ ଭିଡ଼ିଓ ବନେଇବାର ଫାଇଦା ଏଇଟା ହେଉଛି ଯେ ଭାଇ ମୁଁ ଯେତିକି ବି ଷ୍ଟୋରିଜ୍ ଆପଣମାନଙ୍କୁ କହିବି ସେଥିରେ ମୁଁ କିଛିଟା ଅଲଗା ଜିନିଷ ବି ଆଡ୍ କରିପାରିବି, କାହିଁକି ନା ହିନ୍ଦୀରେ ସେଟା ପସିବଲ୍ ନୁହେଁ। କାହିଁକିନା ହିନ୍ଦୀରେ ଯେତେବେଳେ ଗୋଟେ ଭିଡ଼ିଓ କରିବା ସେଥିଲାଗି ସ୍କ୍ରିପ୍ଟ ବନେଇବାକୁ ପଡ଼ିବ, ତା ପାଇଁ ଆଗରୁ ତାକୁ 2-3 ଥର ଟେକ୍ ନେବାକୁ ପଡ଼ିବ, କିନ୍ତୁ ଓଡ଼ିଆରେ ଗୋଟେ ଟେକ୍ରେ ବି ଭିଡ଼ିଓ ବନିଯିବ। ସୋ ସେଟା ହେଉଛି ଓଡ଼ିଆରେ ଭିଡ଼ିଓ ବନେଇବାର ଫାଇଦା। ଆଉ ହିନ୍ଦୀରେ ବାକି ରହିଲା ଯୋଉ ଚ୍ୟାନେଲଟା ମୁଁ କରୁଛି ସିନେମା ରିଭ୍ୟୁ ଚ୍ୟାନେଲ, ସେଟା ତ ଭାଇ କଣ୍ଟିନ୍ୟୁ ରହିବ ଆଉ ସେଥିରେ ଟିକେ ଲେଟ୍ ଭିଡ଼ିଓ ହେବ, କିନ୍ତୁ ଏଥିରେ ଭିଡ଼ିଓ ଗୁଡ଼ାକ ଏବେ ରେଗୁଲାରଲି ଆସିବ। ଆଉ ଫାଷ୍ଟ ଭିଡ଼ିଓ ବହୁତ ଜଲ୍ଦି ମୁଁ ଆଣୁଛି। ଏଇଟା ଥିଲା ଗୋଟେ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଭିଡ଼ିଓ, ଯୋଉଥିରେ କି ଏ ଚ୍ୟାନେଲରେ ମୁଁ କ'ଣ କରିବି, କାହିଁକି ନା ବହୁତ ଥର ଭାଇ ମୁଁ ଏମିତି କହିଛି ଯେ ବ୍ୟାକ୍ କରିବି, କିନ୍ତୁ ଗୋଟେ ଦିଟା ଭିଡ଼ିଓ ପରେ ପସିବଲ୍ ହେଇନି। କେମିତି କିଛି ସିଚୁଏସନ୍ ହେଇଯାଇଛି ଯେତେବେଳେ କି ରେଗୁଲାର ଭିଡ଼ିଓ ପକେଇ ପାରିନି, କିନ୍ତୁ ଏବେ ରେଗୁଲାରଲି ଭିଡ଼ିଓ ଆସିବ ଆଉ ଫାଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଉ ତା ଛଡ଼ା ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ ଆଉ ତା ଛଡ଼ା କିଛି ନୂଆ ଜିନିଷ ଜାଣିବାକୁ ପାଇବେ। ତ ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ନିଜର ଧ୍ୟାନ ରଖିଥିବେ, କାହିଁକି ନା ବହୁତ ଜଲ୍ଦି ଦେଖା ହବ ନେକ୍ସଟ ଭିଡ଼ିଓରେ।